ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ବ୍ୟାକରଣ ବହିରୁ ଭାଷା ପରିଚୟ ସମ୍ପର୍କରେ ପଢ଼ାଇବାକୁ ଯାଉଛି। ପିଲାମାନେ, ତୁମେ ବ୍ୟାକରଣ ପଢ଼ୁଛ, କିନ୍ତୁ ଭାଷା କ'ଣ, ପ୍ରଥମ କଥା ନ ଜାଣିଲେ ଆମେ ବ୍ୟାକରଣ ପଢ଼ିପାରିବା ନାହିଁ। ବ୍ୟାକରଣ ଭାଷା, ମୂଳ ଭାଷାର ନିୟମବଦ୍ଧ ହୋଇ ରହିଲା ପରେ ତାକୁ ଆମେ ବ୍ୟାକରଣ, ନିୟମବଦ୍ଧ ଭାଷା ହେଉଛି ବ୍ୟାକରଣ। ତେଣୁ ଏଇ ଭାଷା ଜାଣିବାକୁ ହେଲେ ଯେ ଭାଷା କ'ଣ, ଭାଷା କ'ଣ? ମଣିଷ ଯେହେତୁ ଏକ କଥା କୁହାଯିବ, ତେଣୁ ପୃଥିବୀରେ ଯେତେବେଳେ ଯେତେ ଜୀବ ଅଛନ୍ତି, ସମସ୍ତେ ନିଜ ମନର ଭାବକୁ ପ୍ରକାଶ କରିବାକୁ ଶରୀର ବିଭିନ୍ନ ଅଙ୍ଗଭଙ୍ଗୀ ମାଧ୍ୟମରେ ପ୍ରକାଶ କରନ୍ତି। କେତେକ ପ୍ରାଣୀ ଅଙ୍ଗଭଙ୍ଗୀ ସହ ଧ୍ୱନି ପ୍ରୟୋଗ ମଧ୍ୟ କରନ୍ତି। ସେହିପରି ପଶୁଟିଏ କି ପକ୍ଷୀଟିଏ ସ୍ନେହ ପ୍ରକାଶ କଲାବେଳେ ଯେଉଁଭଳି ଭାବ ପ୍ରକାଶ କରେ ଆଉ ଯେଭଳି ଅଙ୍ଗ ଭଙ୍ଗୀ କରି ଧ୍ୱନି କରିଥାଏ, ତାହା ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ମଣିଷ ମଧ୍ୟ ସ୍ନେହ ପ୍ରକାଶ କଲାବେଳେ ତାର ଆଖିର ଭାବ ବଦଳି ଯାଇଥାଏ, ଓଠରେ ହସ ଦେଖାଯାଇଥାଏ। କ୍ରୋଧ ଭାବ ପ୍ରକାଶ କଲାବେଳେ ତଳେ ଆଖି ବଡ଼ ବଡ଼ ହୋଇଯାଇଥାଏ। ତେଣୁ ଏ ଆମେ ଦେଖୁଛେ ଯେ ନିଜର ଅଙ୍ଗଭଙ୍ଗୀ ମାଧ୍ୟମରେ, କେତେକ ଧ୍ୱନି ମାଧ୍ୟମରେ ନିଜର ମନୋଭାବକୁ ବ୍ୟକ୍ତ କରିବାକୁ ଚାହୁଁଛନ୍ତି। ତେଣୁ ଏଠି ଆମେ ହେଉଛେ ଯେ ଭାଷା ପ୍ରକୃତରେ କ'ଣ? ଏଇ ଯେଉଁ ଧ୍ୱନି ମାଧ୍ୟମରେ ଆମେ ପ୍ରକାଶ କରିବା, ପିଲାମାନେ ଜାଣିବ ଯେ ଭାଷା ହେଉଛି ମନୁଷ୍ୟର ମୁଖ ନିଃସୃତ ନିୟମବଦ୍ଧ ଧ୍ୱନିମାନଙ୍କର ସମାହାରକୁ ଭାଷା କୁହନ୍ତି। ତେଣୁ ମୁଖରୁ ନିଃସୃତ ହେଉଥିବା ଧ୍ୱନି ଗୁଡ଼ିକର ନିୟମବଦ୍ଧ ଭାବରେ, ଠିକ୍ ଭାବରେ ଯଦି ଶୃଙ୍ଖଳିତ ଭାବରେ ତାହା ନ ରହେ, ତାହେଲେ ତାହା ଗୋଟିଏ ଭାଷା ବୋଲି କୁହାଯାଇପାରିବ ନାହିଁ। ତେଣୁ ଧ୍ୱନି, ଏଇ ଯେଉଁ ଧ୍ୱନି, ତାହେଲେ ଧ୍ୱନି ଆମେ କ'ଣ କହୁଛେ? ଧ୍ୱନି ତାହେଲେ କ'ଣ? ଧ୍ୱନି ହେଉଛି ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନରୁ ଆମ କାନକୁ ଯାହା ଶୁଣାଯାଏ, ତାହା ଧ୍ୱନି। ତେଣୁ ଏ ଧ୍ୱନି ମଣିଷ ତୁଣ୍ଡରେ ଅର୍ଥପୂର୍ଣ୍ଣ ଭାବରେ କୁହାଯାଏ ବା ଉଚ୍ଚାରିତ ହୁଏ। ଯାହା ଉଚ୍ଚାରିତ, ଅର୍ଥପୂର୍ଣ୍ଣ ଭାବରେ ଉଚ୍ଚାରିତ ହେଉଛି ବା କୁହାଯାଉଛି, ତାହା ହେଉଛି ଧ୍ୱନି। ତେଣୁ ଧ୍ୱନି ମାଧ୍ୟମରେ ଆମେ ଭାଷାକୁ ପ୍ରକାଶ କରୁଛେ। କିନ୍ତୁ ଭାଷାକୁ ଯେତେବେଳେ ଆମେ ଭାଷାକୁ ତାକୁ ଚିରସ୍ଥାୟୀ କରି ରଖିବା ପାଇଁ, ଲେଖିକି ରଖିବା ପାଇଁ, କୌଣସି ଜିନିଷକୁ ଆମେ ସଂଗ୍ରହ କରିବା ପାଇଁ ହେଲେ ସେତେବେଳେ ଲିପିର ଆବଶ୍ୟକତା ରହିଛି। ତେଣୁ ଲିପି କ'ଣ? ଲିପି ହେଉଛି ଭାଷା କ୍ଷେତ୍ରରେ ଧ୍ୱନିର ଲିଖନ ରୂପକୁ ଲିପି କୁହାଯାଏ। ତେଣୁ ଆମେ ଲିପି ମାଧ୍ୟମରେ ନା, ଲିପି ମାଧ୍ୟମରେ ଆମେ ଜିନିଷ, ଯେଉଁ ଓଡ଼ିଆ ଭାଷାରେ ସ୍ୱତନ୍ତ୍ର ଲିପି ଥିବା ନା, ଲିପି ମାଧ୍ୟମରେ ଆମେ ଆକୁ ସାଇତି ରଖିଥାଉ। ବିଭିନ୍ନ ଭାଷାର ଲିପି ସବୁ ଭିନ୍ନ ଭିନ୍ନ ପ୍ରକାରର ରହିଛି। ଓଡ଼ିଆ ଭାଷାରେ ସ୍ୱତନ୍ତ୍ର ଲିପି ଥିବାବେଳେ ଅନ୍ୟ କେତେକ ଭାଷାରେ ତଥା ବଙ୍ଗଳା ଏବଂ ଅହମିଆ ଭାଷାରେ ଗୋଟିଏ ପ୍ରକାର ଲିପିର ବ୍ୟବହାର କରାଯାଏ। ଦୁଇଟି ଭାଷା ହେଲେ ମଧ୍ୟ ସେଠି ଲିପି ଗୋଟିଏ ପ୍ରକାର ବ୍ୟବହୃତ ହୋଇଥାଏ। ତେଣୁ ଆମେ ଏଇ ଯେଉଁ ଲିପି ମାଧ୍ୟମରେ ଆମେ ସଂରକ୍ଷିତ କରି ରଖୁଛେ ଭାଷାକୁ। କିନ୍ତୁ ଭାଷା, ଏ ଭାଷାକୁ ପୁଣି ଆମେ ମାତୃଭାଷା କେତେବେଳେ କହୁଛେ? ଆକୁ ମାତୃଭାଷା ଆମେ କାହାକୁ କହୁଛେ ନା, ମାତୃଭାଷା ହେଉଛି ନିଜ ଶୈଶବରୁ ସାମାଜିକ ପରିବେଶ ଅନୁସାରେ ଶିକ୍ଷା କରିଥିବା ଭାଷାକୁ ମାତୃଭାଷା କୁହାଯାଏ। ମାତୃଭାଷା ଆମ ଭାବନା, କଳ୍ପନା, ବିଚାର ଆଦିକୁ ଚିନ୍ତା କରିବା ପାଇଁ, ପ୍ରକାଶ କରିବା ପାଇଁ ଶକ୍ତି ଓ ସାମର୍ଥ୍ୟ ଦେଇଥାଏ। ତେଣୁ ଆମର ମାତୃଭାଷା ହେଉଛି ଓଡ଼ିଆ ହେଲା। ତେଣୁ ଓଡ଼ିଆ ଭାଷାର ବିକାଶ ମଧ୍ୟ କିପରି ହୋଇଛି, ତା କ୍ରମ ବିକାଶ ତାହାର ସଠିକ୍ କୁହାଯାଏ, କଳନା କରାଯାଇ ନାହିଁ। ତଥାପି ଓଡ଼ିଆ ଭାଷା ପ୍ରାୟ 2000 ବର୍ଷରୁ ଅଧିକ ପୁରୁଣା ବୋଲି କୁହାଯାଉଛି ଭାଷାବିତମାନଙ୍କର ଶୁଣାଯାଉଛି। ବର୍ତ୍ତମାନ ଆମର ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦିଆଯାଇଛି ଏବଂ ଶାସ୍ତ୍ରୀୟ ଭାଷାର ମାନ୍ୟତାରେ ଏହା ଷଷ୍ଠ ସ୍ଥାନ ଅଧିକାର କରିଛି। ତେଣୁ ପିଲାମାନେ, ଏଗୁଡ଼ିକ ଖାତାରେ ଲେଖି ରଖ ଏବଂ ଏହାକୁ ତୁମେ ପଢ଼ି ମନେ ରଖ। ପରବର୍ତ୍ତୀ କାଳାଂଶରେ ଆମେ ଅନ୍ୟ ଭାଷା, ଲିପି, ଧ୍ୱନି ବିଷୟରେ ସଂକ୍ଷିପ୍ତ ଭାବରେ ଆଲୋଚନା କରିବା।